ହାଏ ସାଙ୍ଗମାନେ, ସରିଲା ଭୋଟ। ଏଥର 500 ଟଙ୍କିଆ ଲୋଡ଼ ବି ସରିଗଲା, ଆଉ ଇଲେକ୍ସନରେ ଯାହା ଯାହା ଖର୍ଚ୍ଚ ବି ହେଇଥିଲା ତାହା ବି ସରିଗଲା, ମଦ ପାଣି ବି ସରିଲା। ଏଥର ଦାଦନ ଯିବା, ଦାଦନରେ କାମ କରିବା। ଆଉ କ'ଣ କରିବା? ଇଲେକ୍ସନ୍ ସରିଲା ନା, 500 ଟଙ୍କା ଲେଖା ଦେଇ ଦେଇଥିଲେ ନା, ସେତିକି ଇଲେକ୍ସନ୍ ସରିଲା। ଏବେ ଯିବା ଦାଦନ, ଦାଦନରେ କାମ କରିବା। କିଏ ଯିବ କାହା ଘରେ ବାସନ ମାଜିବ, କିଏ ଯିବ ସୂତା କଳରେ କାମ କରିବ, କିଏ କେଉଁଠି ଯାହା କାମ କରିବା କଥା, ଯାହାର ଯେଉଁ କାମ କରିବା କଥା କରିବା ଆଉ, ବୁଝିଲ? ଆମ ଗରିବ ମଳିମୁଣ୍ଡିଆମାନଙ୍କ ପାଇଁ ନା ରାଜନୀତି ବହୁତ ଖେଳ କରୁଛି, କିନ୍ତୁ ଜିତୁଛି ଭଲ ଭଲ ଜିତୁ, ବୁଝିଲେ? ସେଥିଯୋଗୁଁ ଗୋଟେ କଥା ମନେ ରଖନ୍ତୁ, ମଦ ମାଂସ ଆଉ 500 ଟଙ୍କା ପାଇଁ ଆମେ ଆମ ଇଜ୍ଜତକୁ ବିକି ଦେଉଛେ, ଆମେ ଆମ ମଣିଷ ପଣିଆକୁ ବିକି ଦେଉଛେ, ଆମେ ଭାଇ ଭାଇରେ ସମ୍ପର୍କ କାଟି ଦେଉଛେ, ଆଉ ଆମେ ପଡ଼ୋଶୀଙ୍କ ସାଥିରେ ବି ରିସ୍ତାଦାର ରଖିକିରି ଆମ ନିଜ ଘରର ଲୋକ ତୁଲେ ରିସ୍ତା ଭାଙ୍ଗି ଦେଉଛେ। କ'ଣ କହିଲେ ବୁଝିପାରୁଛ ତ? ଠିକ୍ ବୁଝୁଛ ତ? ଇଏ ହେଉଛି ରାଜନୀତି। ଆଉ ଗୋଟେ କଥା ମନେ ରଖନ୍ତୁ, କେବେ ବି ମୋହ ମାୟା ସଂସାର କିଏ ନୁହେଁ କାହାର ବାବୁ। ତୁମେ କେତେ ସପୋର୍ଟ କର, କିନ୍ତୁ ଯଦି ତୁମ ସାଥ ଦେବାକୁ ନାହିଁ ନା, କିସ୍ମତ କେବେ ବି କିଛି ହେଇପାରିବନି। କେତେ କେତେ ଦୂରରୁ ଲୋକମାନେ ଭୋଟ ଇଲେକ୍ସନ୍ ଟାଇମ୍ରେ ଭୋଟ ଦେବା ପାଇଁ ଆସୁଛନ୍ତି, ତଥାପି କେତେ ଲୋକ କେତେ ପଇସା ଖର୍ଚ୍ଚ କରି ଆସୁଛନ୍ତି 500 ଟଙ୍କା ପାଇଁ ହେଲେ ନିଜ ଇଜ୍ଜତକୁ ବିକି ଦେଉଛନ୍ତି, ଇଜ୍ଜତକୁ। ସେଥିଯୋଗୁଁ କାହାକୁ ମୁଁ ଆକ୍ଷେପ କରିକିରି କହୁନି, କାରଣ ଆମେ ବି ଗୋଟେ ଗରିବ, ଆମର ବି ଗୋଟେ ହୃଦୟ ଅଛି, ଆମର ବି ଗୋଟେ ମନ ଅଛି, ଆମର ବି ଗୋଟେ ଇଚ୍ଛା ଅଛି। ଆମେ ବି ବସିକିରି ଖାଇବା ପାଇଁ ଆମର ବି ବହୁତ ଇଚ୍ଛା ହେଉଛି, ବୁଝିଲ? କିନ୍ତୁ ଆମ କଥା କିଏ ବୁଝିପାରିବନି। ଯେଉଁ ପର୍ଯ୍ୟନ୍ତ ଆମମାନେ ବାହାରେ ରହୁଛେ, ସେ ପର୍ଯ୍ୟନ୍ତ ଆମର 2 ଟୋପା ଝାଳ ନିଶ୍ଚୟ ଡେଲି ଆମର ତଳେ ପଡ଼ିଥାଉଛି। କାରଣ ଝାଳ ନ ବାହାରିଲେ ନା ଆମକୁ ଉପରବାଲା କେବେ ବି ମାଫ କରିବନି। କାରଣ କଷ୍ଟ ବୋଲି ଗୋଟେ ଜିନିଷ ଅଛି, ସେ ଜିନିଷଟା ଆମେ ହିଁ ବୁଝେ, କିନ୍ତୁ ତାଙ୍କେ ନାହିଁ। ଏବେ ସରିଲା ଇଲେକ୍ସନ୍, ଏବେ ତାଙ୍କର ବଡ଼ ବଡ଼ିଆ ପାର୍ଟି ଏବେ ଭୁବନେଶ୍ୱରରେ ବିନ୍ଦାସରେ ୟେସ୍ କରିବେ, ଚାହି କିଏ ହାରୁ କିଏ ଜିତୁ, ସେତିକି ଟାଇମ୍ ତାଙ୍କେ ଥିଲେ, ବୁଝିଲେ? ସେଥିଯୋଗୁଁ ପ୍ରଥମେ ଗରିବକୁ ଚିହ୍ନ, କେବେ ବି ତୁମେ ଚିହ୍ନି ପାରିବନି। ହଁ, ଆଉ ଗୋଟେ କଥା ମନେ ରଖ, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଅନ୍ୟାନ୍ୟ ପାର୍ଟି ହଉ, ଇଏ ହଉ, କାହା ଭୋଟ ଆଗେ ଚାଲିଛି, କାହା ଭୋଟ ପଛେ ଚାଲିଛି। ସେମାନଙ୍କର ଯେତେବେଳେ ସରିଗଲା, ଆମର ନିରୀହ ଜୀବନ କେତେ ଜଣ ବଳି ବି ପଡ଼ିଗଲେ ଏଇ ଇଲେକ୍ସନ୍ ପାଇଁ। ସେଥିଯୋଗୁଁ ଇଲେକ୍ସନ୍ କର, ସିଲେକ୍ସନ୍ କର, ଯାହା ବି କରିବା କଥା କର, କିନ୍ତୁ ଦେଶକୁ ଭଲରେ ଚଲେଇବା ପାଇଁ ଚେଷ୍ଟା କର। ଯେମିତି ମୋଦି ଦେଶକୁ ଭଲ ଚଲେଇଛି, ୟୁପିରେ ୟୋଗୀ ଆଦିତ୍ୟନାଥ ସିଏ ବି ଭଲ ଚଲେଇଛି ଦେଶ, ଆମ ଓଡ଼ିଶାକୁ ବି ଭଲ ଶାସନ ଆଣ, ଭଲ ଚଲ। ଯେଉଁଠି ବି ନାରୀ ନିର୍ଯାତନା ହେଉଛି ସେଇଠି ସମସ୍ତେ ଯାଇକିରି ହେଲ୍ପ କରନ୍ତୁ। ଆଉ ଯେଉଁଠି ବି ପୋଲିସ ପ୍ରଶାସନ ଯେତେବେଳେ ଗୋଟେ ହେଇଯାଉଛନ୍ତି ନା, ସେତେବେଳେ ଭଲ ଲୋକକୁ ଜେଲରେ ପୁରେଇ ଦେଉଛନ୍ତି, ଖରାପ ଲୋକକୁ ବାହାର କାଢ଼ି ଦେଉଛନ୍ତି। ଏମିତି ନୂଆ ରାଜନୀତି, ବୁଝିଲେ? ରାଜନୀତି ଖେଳିକିରି ଆମ ଗରିବ ଜୀବନ ସାଥିରେ ଖେଳନ୍ତୁନି। ହଁ, ଆହୁରି ଗୋଟେ କଥା, ଆଜି 4 ଜୁନ୍, 4 ଜୁନ୍ରେ କେଉଁ ପାର୍ଟି ଆଜି ଜିତିବ ସେଇଟା ଆପଣମାନେ ହିଁ ତ ଜାଣିଥିବେ ଭଲ ଭାବରେ। କାରଣ ମୁଁ ମୋ ମନରୁ ମୋ ହୃଦୟରୁ ମୁଁ କହୁଛି ଭଲ ଭାବରେ, ମୋଦି ହିଁ ଜିତିବ। କାରଣ ସେ ଭଲ କାମ କରିଛି ପ୍ରଭୁ, ସେ ଭଲ କାମ କରିଛି। ମୁଁ ତ ଏଇଠୁ ବି, ମୁଁ ଏଇଠୁ ବି ଥାଇକିରି ପ୍ରଭୁ ଜଗନ୍ନାଥକୁ ଡାକୁଛି ଯେ ମୋଦିକି ହିଁ ଜିତା ଯାଉ। କାରଣ ଆମ ଓଡ଼ିଶାରେ ଯେମିତି ପ୍ରକାର ଗୁଣ୍ଡା ରାଜ ଚାଲିଛି ନା, ସେ ଗୁଣ୍ଡା ରାଜକୁ ଖତମ କରିଦିଅନ୍ତୁ। କାରଣ ସମସ୍ତେ, ମୁଁ ଚାହୁଁଛି ସମସ୍ତେ ଶାନ୍ତି ହେଇଯାଆନ୍ତୁ, କାହା ତୁଲେ କିଏ ଝଗଡ଼ା ଝିଞ୍ଝଟ ନ କରୁ, ସମସ୍ତେ ସମସ୍ତଙ୍କ ମନକୁ ବୁଝନ୍ତୁ ନା। ଜଣକୁ କାହାକୁ କିଏ ମାରିଦେଲେ ସିଏ ଗୋଟେ ବଡ଼ ଗୁଣ୍ଡା ହେଇଗଲା ନା ଭଲ ମଣିଷ, କିଛି ନୁହଁ ଭାଇ, ବୁଝିଲ? ଏ ମିଛ ମାୟା ସଂସାର କିଏ ନୁହେଁ କାହାର। ସେଥିଯୋଗୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛ ସେତେ ଦିନ ପର୍ଯ୍ୟନ୍ତ ଖୁସିରେ ନିଜ ଫ୍ୟାମିଲି ସାଥିରେ ହେଉ, ନିଜ ସାଙ୍ଗସାଥିରେ ହେଉ, ଖୁସିରେ ଜୀବନଯାପନ କାଟ। ସେଥିଯୋଗୁଁ ବୋଲି। ଓକେ, ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।